ଏବେ ସର୍ବନିମ୍ନ ଭତ୍ତା ରାଶି ହେବ 3000 ଟଙ୍କା। ଅର୍ଥାତ୍ ଯେଉଁ ହିତାଧିକାରୀ ଏବେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ପ୍ରଦାନ କରିବେ ସରକାର, ଯାହାକୁ ନେଇ ଆସୁଛି ଆଉ ଏକ ବଡ ସୂଚନା। କେଉଁ ତାରିଖ ଠାରୁ ପାଇବେ, କେଉଁମାନେ ପାଇବେ, ଯାହା ଆମେ ଭିଡିଓରେ ଜାଣିବା। ଆଉ ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ସରକାର ମଧ୍ୟ ଘୋଷଣା କରିଥିଲେ କି ସବୁ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ହେଲେ ଏବେ ମଧ୍ୟ ନିର୍ବାଚନ ଆସିବା ପରେ ବା ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ସରକାର ଯେଉଁ ହିତାଧିକାରୀଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଏମିତିକି ଯେଉଁମାନେ 80% ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ସରକାର ଏବେ 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ହେଲେ ବାକି ଥିବା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ମିଳିବା ନେଇ ସୂଚନା ରହିଥିବା ବେଳେ ଏହା କେବେ ସୁଦ୍ଧା ମିଳିବ, ଯାହା ଆମେ ଭିଡିଓରେ ଜାଣିବା ଶେଷ ପର୍ଯ୍ୟନ୍ତ। ଆପଣ ଜାଣିଥିବେ, ପୂର୍ବରୁ ସର୍ବନିମ୍ନ ଭତ୍ତା ରାଶି 500 ଟଙ୍କା ଥିବା ବେଳେ ତାହାକୁ ସରକାର ଘୁଞ୍ଚାଇ 700 ଆଉ ପର୍ଯ୍ୟାୟକ୍ରମେ ଏହାକୁ 700ରୁ 1000 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। ଏବେ ସର୍ବନିମ୍ନ ଚାହେ ଆପଣଙ୍କର ସେ କୁହନ୍ତୁ ବିଧବା ଭତ୍ତା ହଉ, ବିକଳାଙ୍ଗ ଭତ୍ତା ହଉ, ଏମିତିକି ମଧୁବାବୁ ପେନସନ ଯୋଜନା ହଉ, ଏମିତିକି ଓଲ୍ଡ ଏଜ୍ ପେନସନ ଯୋଜନା ହଉ, ଏବେ ସର୍ବନିମ୍ନ ଭତ୍ତା ରାଶି ଏବେ 1000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହା ମଧ୍ୟ ଖୁବ୍ ଶୀଘ୍ର ପୁଣି ଆଉଥରେ ବୃଦ୍ଧି ପାଇ ସର୍ବନିମ୍ନ 3000 ଟଙ୍କା ସମସ୍ତଙ୍କୁ ବଣ୍ଟନ କରାଯିବ ବୋଲି ସୂଚନା ମଧ୍ୟ ରହିଛି। ମାନେ ଯେଉଁ ହିତାଧିକାରୀ ଏବେ 1000 ଭତ୍ତା ପାଉଥିବେ, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ପ୍ରଦାନ କରାଯିବା ନେଇ ସୂଚନା ମଧ୍ୟ ଆସୁଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏହା ମଧ୍ୟ ଲାଗୁ ହୋଇଯିବ, ଯାହାକି ଆପଣମାନେ ମଧ୍ୟ ଏହି ବର୍ଦ୍ଧିତ ରାଶି ପାଇପାରିବେ। କିନ୍ତୁ କଥା ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500, ଯେଉଁମାନେ 80%ରୁ ଅଧିକ ବିକଳାଙ୍ଗ ବା ଅକ୍ଷମତା, ସେମାନଙ୍କୁ ମଧ୍ୟ ଏବେ ସରକାର 3500 ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ବାକି ଯେଉଁମାନେ 1000 ପାଉଛନ୍ତି, ସେମାନଙ୍କୁ ମଧ୍ୟ 3000 ହେବ ବୋଲି ସୂଚନା ରହିଛି।